ସାହାରା ଖୋଜୁଛନ୍ତି ଅସହାୟ ଶିଶୁ। ଦୁଇ ଜୀବନ ଉପରେ ଦୁଃଖର ପାହାଡ଼, ନା ଘର ଅଛି ନା ଅଛି ପରିବାର, ବିତୁଛି ଦୁର୍ବିସହ ଜୀବନ। କଞ୍ଚିପୁର ଆଦିବାସୀ ସାହିର ଗାଲିଆ ହାସ୍ତା ଓ ସ୍ତ୍ରୀ ଚେମା ହାସ୍ତାଙ୍କ ତିନି ଶିଶୁ ଛଅ ବର୍ଷ ପୂର୍ବରୁ ଟିବି ରୋଗରେ ଆକ୍ରାନ୍ତ ହୋଇ ତିନୋଟି ସନ୍ତାନକୁ ଅନାଥ କରି ଚାଲିଗଲେ ଆରପାରିକୁ ବାପା ମା। ଏବେ ସତଶିଲା ହାସ୍ତା ସମ୍ପର୍କୀୟଙ୍କ ଘରେ ରହୁଥିବା ବେଳେ ଝିଅ ନନ୍ଦିନୀ ହାସ୍ତା ଓ ପୁଅ ମୁନା ହାସ୍ତା ଦୁହେଁ ଏକାଠି ରହୁଛନ୍ତି। ମାତ୍ର ଏମାନଙ୍କ ଦୁଃଖ କହିଲେ ନ ସରେ, ଏମାନଙ୍କ ଅବସ୍ଥା ଅତ୍ୟନ୍ତ ଦୟନୀୟ ହୋଇପଡ଼ିଛି। ପ୍ରତି ମୁହୂର୍ତ୍ତରେ ସାମ୍ନା କରୁଛନ୍ତି ଅସହ୍ୟ ଦୁଃଖ, କଷ୍ଟ ଆଉ ଯନ୍ତ୍ରଣା। ବାପା ମାଙ୍କ ମୃତ୍ୟୁ ପରେ ଭଙ୍ଗା ଦତରା ଘରଖଣ୍ଡକ ମଧ୍ୟ ଭାଙ୍ଗିରୁଛି, ମାଟିରେ ମିଶିଗଲାଣି। ଆଉ ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ହେଉଛି ଯେ ବାପା ମାଙ୍କ ମୃତ୍ୟୁ ପରେ ପଡ଼ୋଶୀ ବିଧବା ପାତିରି ବତରାଙ୍କ ଘରେ ରହୁଛନ୍ତି ସେମାନେ। ପାତିରି ବତରା ଭିକ୍ଷାବୃତ୍ତି କରି ଯାହା ଆଣନ୍ତି ସେଥିରେ ସଭିଏଁ ଛଣନ୍ତି। କେତେବେଳେ ମାଗି ଯାଚି ଖାଆନ୍ତି ତ ପୁଣି କେତେବେଳେ ମୂଲ ମଜୁରୀ କରି ପେଟକୁ ଦିମୁଠା ଦାନା ଯୋଗାଡ଼ କରିବା ଭାରି କଷ୍ଟକର ବୋଲି କହନ୍ତି ପାତିରି। ତିନିଟା ଛୁଆ ମୁଁ ରଖିଛି, ତାର ବାପା ନାହିଁ ମା ନାହିଁ, ଆଉ ବହୁତ କଷ୍ଟରେ ମୁଁ ପାଳି ପୁଡ଼ି ପୋଷୁଛି। ଆଉ ମୁଁ କଷ୍ଟ କିଏ ସହିବ, ହେଲେ ବି ମୁଁ ତାଙ୍କୁ କଷ୍ଟ ମୁଁ ସହିକି ପାଠ ସାଠ ପଢ଼େଇ ଦେଉଛି। ମୁଁ ବିଧବା ହୋଇକି ପୁଣି ସେଇ ଅନାଥ ଛୁଆ ପିଲାଙ୍କୁ ମୁଁ ଗୋଡ଼ ତଡ଼େ ଆଶାରେ ରଖିକି ମୁଁ ରଖିଛି। ଆଉ ମାନେ ଛୁଆଙ୍କୁ ଘରଖଣ୍ଡେ ମିଳିଯାଉ, ଆଉ ସବୁ ସୁବିଧା ସରକାରଙ୍କ ଏଇ ଆଶୀର୍ବାଦ ଥ୍ରୁରେ ଆଶୀର୍ବାଦ ଯୋଜନା ବି ମିଳୁ ମିଳୁ ତାହେଲେ ମିଳୁ ନାହିଁ ଆଶୀର୍ବାଦ ଯୋଜନା ମିଳୁ ନାହିଁ ତାଙ୍କୁ ଖଟିକି ସେ ଆଣିକି ଦେଉଛନ୍ତି, ଆମେ ଚଳୁଛୁ, ଆମେ ଦାବି କରୁଛୁ ଘର। ଆଉ କ'ଣ ଆଶୀର୍ବାଦ ଯୋଜନା ଆଉ ଯାହା କିଛି ସବୁ ଅଛି ତାହା କ'ଣ ତିନି ଜଣଙ୍କୁ ଯୋଗାଯାଉ। ଦୁର୍ଦିନରେ ଜୀବନ ଜିଉଛନ୍ତି ଏହି ପିଲାମାନେ। ଅସହାୟ ପିଲାଙ୍କୁ ସମସ୍ତ ସରକାରୀ ଯୋଜନାରେ ସାମିଲ କରାଯାଉ ଏବଂ ପ୍ରତି ମାସରେ ଏମାନଙ୍କୁ ଚାଉଳ ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଅପରପକ୍ଷେ ଏମିତି ଖବର ବିଷୟରେ ମୁଁ ଅବଗତ ନଥିଲି, ଆଗକୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଦାନଗତି ସିଡିପିଓ ଦେବକି ପାତ୍ର। ଆମେ ଜାଣିନେ, ଯଦି ଆପଣମାନେ ଜଣେଇଦେଲେ ତାର କିଛି ପଦକ୍ଷେପ ନେବା ଆଗକେ ଯଦି କିଛି ହେଇପାରେ, ଯାହା ହଉ ଆମେ ଜାଣିପାରିଲୁନି, ଏବେ ଆପଣମାନେ ଜଣେଇଦେଲେ ତାର ଆଗକୁ ପଦକ୍ଷେପ ନେବା କ'ଣ। ଆମେ ଆଶୀର୍ବାଦ ଯୋଜନା ପାଇଁ କହିଥିଲୁ, ସମସ୍ତଙ୍କୁ ଇନଫର୍ମ କରିଥିଲୁ ଯେ ଯେଉଁମାନେ ଆଶୀର୍ବାଦ ଯୋଜନାରେ ଯାଉନାହାନ୍ତି ତାଙ୍କୁ ଟିପ ଦେଇନାହାନ୍ତି। 1/20 / 15/21 ଆମର ଆଶୀର୍ବାଦ ଯୋଜନା ଗାଇଡ଼ଲାଇନ୍ ଅଛି, ଆଶୀର୍ବାଦ ଯୋଜନାରେ ଅନ୍ତର୍ଭୁକ୍ତ ହେବ। ତାପରେ ବଞ୍ଚିବାର ରାହା ଖୋଜୁଛନ୍ତି ଦୁଇ ପିଲା। ସମାଜରେ ବଞ୍ଚି ରହିବାର ଅଧିକାରକୁ ସୁରକ୍ଷା ଦେବା ପାଇଁ ଏ ଅନାଥ ଶିଶୁଙ୍କ ପାଖକୁ ନା ଆଗେଇ ଆସୁଛି ପ୍ରଶାସନ, ନା ଆସୁଛନ୍ତି କୌଣସି ଜନପ୍ରତିନିଧି। ଏଠି ପ୍ରଶ୍ନ ଉଠୁଛି, ଦୀର୍ଘ 6 ବର୍ଷ ବିତି ଯାଇଥିଲେ ସୁଦ୍ଧା କେମିତି ପ୍ରଶାସନର ନଜରକୁ ଆସିଲାନି ଏ ଖବର? କେବେ ତିନି ଶିଶୁଙ୍କୁ ଥଇଥାନ କରିବା ସହିତ ସମସ୍ତ ସୁବିଧା ଯୋଗାଇ ଦେବେ ଜିଲ୍ଲା ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ସନ୍ତୋଷ ମଲ୍ଲିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।